મારી જેમ ભાઈ હું અહીં કેમ્સ હોસ્પિટલમાં કેમ્સ હોસ્પિટલ દાદર હતી હું રહેતી હું તો નહીં આસી ગઈ તો કે આસી પાના તો નહીં તો ભાઈ તો નહીં જા ભાઈ હવે તું નહીં જા ભાઈ હવે આસી જા ଥିଲା ଭରତଙ୍କ ଶେଷ କଲ୍ ସୋର ବାଳଙ୍କ ଗ୍ରାମର ଭରତ ସେଠୀ ଗତ 4 ମାସ ତଳେ ଗାଁରୁ ମୁମ୍ବାଇକୁ ଯାଇଥିଲେ କାମ କରିବାକୁ କାମ କରି 2 ପଇସା ରୋଜଗାର କଲେ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବେ ଏବଂ ସ୍ତ୍ରୀକୁ ଟିକେ ଖୁସି ଦେବେ ହେଲେ କିଏ ଜାଣିଥିଲା ମହାମାରୀ କରୋନା ଏତିକି ବେଳକୁ ଆସିବ ମୁମ୍ବାଇର ନର୍ଦନ ତଡ଼କା ହୋଟେଲରେ ସୁପରଭାଇଜର ଭାବେ କାମ କରୁଥିଲେ ଭରତ ଗତ 11 ତାରିଖରେ ତାଙ୍କୁ ଜ୍ୱର ହେବା ପରେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା ପରେ ତାଙ୍କର କରୋନା ପଜିଟିଭ୍ ବାହାରିଥିଲା ନର୍ଦନ ତଡ଼କା ହୋଟେଲର ମାଲିକ ତାଙ୍କୁ କେଇଏମ୍ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଭରତ ଗତ 2 ଦିନ ପର୍ଯ୍ୟନ୍ତ ମୋବାଇଲରେ ଘରଲୋକଙ୍କ ସହିତ କଥା ହେଉଥିଲେ କହୁଥିଲେ ମୋତେ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି ମୋତେ ଏଠୁ କିଏ ଟିକେ ନେଇଯାଉରେ ନହେଲେ ମୁଁ ମରିଯିବି आई जो आ रहा थी आई जो आ रहा था भाई की फोन कर आसिक माता नहीं जा रहे भाव तो वो रखो तो हाँ वो बहुत खुशी है कि भाव खाई तो पाऊंगी भाई तो मैं कई ध्यान दोना दे भाई भाव माता से नहीं आ रहे तो उन्हों सुधी पारे में दे आओ ये बेटा को फोन स्विच ऑफ कथा सुनी को स्त्री भी धर्जे धरी घरे रही बा कॉल असिस्ट को काखरे धरी अधर्ज्य होई पड़ी छंती मंजुलता କାନ୍ଦି କାନ୍ଦି ସ୍ୱାମୀଙ୍କୁ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାକୁଳ ନିବେଦନ କରିଛନ୍ତି ଭରତଙ୍କ ସ୍ତ୍ରୀ ମଞ୍ଜୁଲତା ଆପଣ ଦୟା କରିକି ମୋ ସ୍ୱାମୀକୁ ନେଇ ଆସନ୍ତୁ ଓଡ଼ିଶାକୁ ମୋ ସ୍ୱାମୀ ପାଖରେ କେହି ବି ନାହାନ୍ତି ତାକୁ ଓଡ଼ିଶାକୁ ନେଇ ଆସନ୍ତୁ 8 ଦିନ ହେଲା ଆମେ କିଛି ବି ଖବର ପାଉନୁ ସ୍ୱାମୀକୁ ହାତ ଜଣେ ହଣ୍ଡ୍ରେଡ୍ କରୁଛି ମୋ ସ୍ୱାମୀକୁ ନେଇ ଆସନ୍ତୁ ସୋର ତହସିଲଦାର ଅଶୋକ ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ମଞ୍ଜୁ ବାଲେଶ୍ୱରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ ତକ୍ଷତ ନ୍ୟୁଜ୍